नमस्कार उत्कल प्रदेश को स्वागत करुछि मु आयशा नजर पकाइबा वर्तमान रो हेडलाइंस उपरे सिनापाली ब्लॉक रे फेल मारिछि सरकारक समन्वित शिशु विकास योजना एठाने विपद संकुल अवस्था रे रहिछि अंगनवाड़ी केन्द्र यासो राति हेले अंगनवाड़ी केन्द्र पालटी जाउछि मधुआंग गड़ ଭଦ୍ରକ ଜିଲ୍ଲାରେ ପରିତ୍ୟକ୍ତ ବଡ଼ ମଧ୍ୟରୁ ମୃତ ଶିଶୁ କନ୍ୟାର ମୃତଦେହ ଉଦ୍ଧାର ଏହାସହ ଶିଶୁଟିର ମୁଣ୍ଡ ଓ ପେଟରେ ରହିଛି ଆହତର ଚିହ୍ନ ବରଗଡ଼ ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟ ସେବା ଗୋଟିଏ ଡାକ୍ତରଙ୍କୁ ନେଇ ଚାଲିଛି ଗୋଷ୍ଠୀ ଚିକିତ୍ସା କେନ୍ଦ୍ର ଏହାସହ ରୋଗୀଙ୍କୁ ମିଳୁନାହିଁ ସରକାରୀ ଔଷଧର ସୁବିଧା ଏବଂ ମାଓବାଦୀଙ୍କ ଭୟରେ ଗାଁ ଛାଡ଼ିଲେ ଚାରୋଟି ପରିବାର ମାଲକାନଗିରି ଜିଲ୍ଲାରେ ଚାରି ପରିବାର ଗାଁ ଛାଡ଼ିବା ପାଇଁ ଲାଲ ବାହିନୀର ଫତୁଆ ଜାରି ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର ରାଜ୍ୟ ସରକାର ସମନ୍ୱିତ ଶିଶୁ ବିକାଶ ଯୋଜନାକୁ ସୁଦୃଢ଼ କରିବାକୁ ଅନେକ ଗାଁରେ ଅନେକ ଯୋଜନା କରୁଛନ୍ତି ହେଲେ ଏଠାରେ ଯୋଜନା କେବଳ ଯୋଜନାରେ ହିଁ ରହିଯାଉଛି ନୂଆପଡ଼ା ଜିଲ୍ଲା ସିନାପାଲ୍ଲୀ ବ୍ଲକ କାପସି ଗ୍ରାମରେ ବିପଦ ସଂକୁଳ ଉଦନ୍ତି ନଦୀ ଖଣି ମୁହାଣରେ ଅଙ୍ଗନବାଡ଼ି କେନ୍ଦ୍ର ରାତି ହେଲେ ମଧୁଆଙ୍କ ଗଡ଼ ପାଲଟି ଯାଇ ଏହି ସ୍ଥାନ ନଳକୂପ ନଥିବାରୁ ଏକ କିଲୋମିଟର ଦୂରରୁ ପାଣି ଆଣି ରୋଷେଇ କରିଥାନ୍ତି ନଜର ପକାଇବା ଏହି ରିପୋର୍ଟ ଉପରେ ନୂଆପଡ଼ା ଜିଲ୍ଲା ସିନାପାଲ୍ଲୀ ବ୍ଲକ କାପସି ଗ୍ରାମରେ ଉଦନ୍ତି ନଦୀ ଖଣି ମୁହାଣର ମୁଖ୍ୟ ରାସ୍ତାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ସିନାପାଲ୍ଲୀ ବ୍ଲକ ପ୍ରଶାସନର ମନମୁଖୀ ଶାସନ ଯୋଗୁଁ ବିପଦ ସଂକୁଳ ସ୍ଥାନରେ ଅଙ୍ଗନବାଡ଼ି ହୋଇଛି ଯାହାକି କୁନି କୁନି ପିଲାମାନେ ବାରମ୍ବାର ନଦୀ ଆଡ଼କୁ ଯାଉଛନ୍ତି ଏନେଇ ଯେକୌଣସି ସମୟରେ ବିପଦ ଆସିପାରେ ଏହି କେନ୍ଦ୍ରରେ ନଳକୂପଟିଏ ନଥିବାରୁ ଦୀର୍ଘ ଏକ କିଲୋମିଟର ଦୂରରୁ ପାଣି ଆଣି ରୋଷେଇ କାର୍ଯ୍ୟ ହେବା ବେଳେ କୁନି କୁନି ପିଲାମାନେ ଘରୁ ବୋତଲରେ ପାଣି ଆଣୁଛନ୍ତି ଏବଂ ବୋତଲରୁ ପାଣି ଶେଷ ହୋଇଗଲେ ବାରମ୍ବାର ପିଲା ଛୁଆ ରାସ୍ତା ଏବଂ ନଦୀ ଆଡ଼କୁ ଯାଉଛନ୍ତି ଏବଂ ରାତି ହେଲେ ମଧୁଆଙ୍କ ଗଡ଼ ପାଲଟୁଛି ଏହି ସ୍ଥାନ କେନ୍ଦ୍ରରେ ଥିବା ଅଙ୍ଗନବାଡ଼ି ଏବଂ ହେଲ୍ପର କହିବା ଅନୁସାରେ ନାଳକୂପ ଏବଂ ବାଉଣ୍ଡ୍ରି ପାଇଁ ସୁପରଭାଇଜର ଏବଂ ସିଡିପିଓକୁ ବାରମ୍ବାର ଜଣାଇଲେ ବି କିଛି ଫଳ ମିଳୁନି ତେବେ ଏହି ସମସ୍ୟା ସମାଧାନ ପାଇଁ ପହଞ୍ଚିଥିଲେ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରରେ ଗ୍ରାମୀଣ ଜଳ ଯୋଗାଣ ଏବଂ ପରିମଳ ବିଭାଗକୁ ନଳକୂପ ପାଇଁ ନିବେଦନ କରିଥିଲେ ସେ କହିଥିଲେ ଆଗାମୀ ଲିଷ୍ଟରେ ଥିଲେ ଆମେ ନଳକୂପ ଦେବୁ ନହେଲେ ଉପରୋକ୍ତ ଜିଲ୍ଲା ପରିମଳ ବିଭାଗକୁ ଜଣାଇବୁ ବୋଲି କହିଥିଲେ ଅଙ୍ଗନବାଡ଼ି କର୍ମୀ ଆମର ଏ ପାଖେ ନଳକୂଆ ଗୋଟେ ନେଇଥିବା ଲାଗି ପିଲା ଛୁଆ ବହୁତ ଅସୁବିଧା ହଉଛନ୍ ଆର୍ ଆମର ଯେନ୍ ରାନ୍ଧୁଛନ୍ତି ସେମାନେ ବି ବେଶୀ ଦୂର ନୁ ପାଣି ଆଣିବାକେ ପଡୁଛେ ସେଥିଲାଗି ଆମର ସୁପରଭାଇଜରକେ ବି ମୁଇଁ ଜଣେଇଛେ ଆଉ ପଞ୍ଚାୟତ ବି ମୁଇଁ ଜଣେଇଛେ ସେଥିଲାଗି ଆମର ଏ ପାଖେ ନଳକୂଆ ଗୋଟେ ଦେବା ଜରୁରୀ ଅଛି ନୂଆପଡ଼ା ଜିଲ୍ଲାରୁ ଗଣେଶ ରଣାଙ୍କ ରିପୋର୍ଟ ମେଟ୍ରୋ ଟିଭି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମହୁଲିଆ ଛକ ନିକଟରେ ଏକ ପରିତ୍ୟକ୍ତ ବଣ ମଧ୍ୟରୁ ଶିଶୁକନ୍ୟାର ମୃତଦେହ ଉଦ୍ଧାର କରାଯାଇଛି ବଣ ନିକଟରେ ରକ୍ତ ଛିଡ଼ା ପଡ଼ିବା ସହ ଶିଶୁଟିର ମୁଣ୍ଡ ଏବଂ ପେଟ ଆହତ ହୋଇଥିବାର ଚିହ୍ନ ରହିଛି ବଣ ନିକଟବର୍ତ୍ତୀ ଗ୍ରାମ ନିକଟରେ କାହାର ନବଜାତ ଶିଶୁ ଜନ୍ମ ହୋଇନଥିବା ବେଳେ ଶିଶୁଟି କେଉଁଠୁ ଆସିଲା ତାହା ସମସ୍ତଙ୍କର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କେହି ଦୁର୍ବୃତ୍ତ ପ୍ରମାଣ ଲୁଚାଇବା ପାଇଁ ଏଭଳି କାଣ୍ଡ କରିପାରନ୍ତି ବୋଲି ସ୍ଥାନୀୟବାସୀ ସନ୍ଦେହ କରୁଛନ୍ତି ଏବେ ବରଗଡ଼ ଜିଲ୍ଲାର ସୋହାଲରେ ଜଣେ ଡାକ୍ତରଙ୍କୁ ନେଇ ଚାଲିଛି ଗୋଷ୍ଠୀ ଚିକିତ୍ସା କେନ୍ଦ୍ର ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ସବୁ ବିଭାଗ ରହିଛି ହେଲେ ଡାକ୍ତର ନାହାନ୍ତି ତା ସାଙ୍ଗକୁ ସରକାରୀ ଯୋଜନାରେ ଆସୁଥିବା ଔଷଧ ରୋଗୀମାନଙ୍କୁ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଏସବୁର ସମାଧାନ ପାଇଁ ସୋହେଲା ବ୍ଲକର ନାଗରିକ କମିଟି ସଦସ୍ୟମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବରଗଡ଼ ଜିଲ୍ଲାର ସୋହେଲାରେ ଜଣେ ଡାକ୍ତରଙ୍କୁ ନେଇ ଚାଲିଛି ଗୋଷ୍ଠୀ ଚିକିତ୍ସା କେନ୍ଦ୍ର ଏହି ଗୋଷ୍ଠୀ ଚିକିତ୍ସା କେନ୍ଦ୍ରକୁ ସୋହେଲା ବ୍ଲକ ସହ ପଦ୍ମପୁର ଗାଇସିଲେଟ୍ ବ୍ଲକ ତଥା ଛତିଶଗଡ଼ ଅଞ୍ଚଳର ରୋଗୀମାନେ ଚିକିତ୍ସା ହୋଇଥାନ୍ତି ହେଲେ ଏବେ ଗୋଟିଏ ଆୟୁଷ ଡାକ୍ତରଙ୍କୁ ନେଇ ଚାଲିଛି ଡାକ୍ତରଖାନା ଯାହାଫଳରେ ରୋଗୀମାନେ ବହୁ ହଇରାଣରେ ପଡ଼ି ବାଧ୍ୟ ହୋଇ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଯାଉଛନ୍ତି ଏଠାରେ ସବୁ ବିଭାଗ ରହିଛି ହେଲେ ଡାକ୍ତର ନାହିଁ ଓ ତା ସାଙ୍ଗକୁ ସରକାରୀ ଯୋଜନାରେ ଆସୁଥିବା ଔଷଧ ରୋଗୀମାନଙ୍କୁ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଏସବୁର ସମାଧାନ ପାଇଁ ଶନିବାର ସକାଳୁ ସୋହେଲା ବ୍ଲକର ନାଗରିକ କମିଟି ପକ୍ଷରୁ ଆନ୍ଦୋଳନ ଜାରି ରହିଛି ସଚେତନ ନାଗରିକ କମିଟି ସଭାପତି ମୁଁ ପ୍ରମୋଦ ଚନ୍ଦ୍ର ଦେବତା ଆଜି ଆମେ ସୋହେଲା ହସ୍ପିଟାଲ ଲାଗି ବୋଲି କେନ୍ସି ଡାକ୍ତର ଏଇଟା ମାନେ ନଥିବାର ଲାଗି ଆମେ ଧାରଣା ଦିଆହଉଛେ ଇନୁ ଅର୍ କାଲି ବି ଧାରଣା ଦିଆ ହେବା ଯଦି ପ୍ରଶାସନ ନାଇଁ ଶୁଣବା ତାପରେ ସୋହେଲା ବନ୍ଦ ହେବା ଅର୍ ଆମର ଇ ଯେନ୍ ସବୁ ଯେନ୍ ଦାବି ଯେତେ ଦିନ ଯାକ ପୂରଣ ନାଇଁ ହେବା ଆମେ ଷ୍ଟ୍ରାଇକ୍ ଫ୍ରାଇକ୍ ଏସେ କରିକରି ସୋହେଲାକେ ବନ୍ଦ କରମୁ ରୋଡ଼ ରାସ୍ତା ବନ୍ଦ କରମୁ ମେଡ଼ିସିନ୍ ନାଇଁନ ଚାଇଲ୍ଡ ସ୍ପେଶାଲିଷ୍ଟ ନାଇଁନ ସର୍ଜରୀ ନାଇଁନ ଅର୍ଥୋପେଡ଼ିକ ନାଇଁନ ଗାଇନିକ ନାଇଁନ ଇ ଡିପାର୍ଟମେଣ୍ଟ ନାଇଁନ ତାପରେ ମୁଖ୍ୟ ଏନେସ୍ଥେସିଆ ବି ଡକ୍ଟର ହେବାର କଥା ସେ ବି ନାଇଁନ ଏନ ଆମର ପଦମପୁର ସବ୍ ଡିଭିଜନ୍ର ବହୁତ ବ୍ଲକ୍ ଅଛି ଯେଉଁ ଗ୍ୟାସଲେଡ଼ି ଝାରବନ୍ଦ ପାଇକମାଲ ନୂଆପଡ଼ା ନେଇକରି ବିଜେପୁର ବଟଲି ଆଉ
ଆଉ ଏକଜନ ଛତିଶଗଡ଼ ବର୍ଡ଼ର ଅଛି ଏନୁ, ଏ ସରେପାଲି ରାୟଗଡ଼ ଏରିଆର ବି ଲୋକ ନିର୍ଭର କରୁଛନ୍ ପୁରା। ଆମର ଶୈଳା ଡାକ୍ତରଖାନାରେ ମେଡ଼ିକାଲ ଅଫିସର ଇନଚାର୍ଜ ଛାଡ଼ିକିରି ବାକି ସବୁ ପୋଷ୍ଟ ବର୍ତ୍ତମାନ ଭେକେଣ୍ଟ ଅଛି। ଆଉ ଡିଷ୍ଟ୍ରିକ୍ଟରୁ ଆମକୁ ଦେଇଛନ୍ତି ଜଣେ ଡେପୁଟେସନରେ ଏନେସ୍ଥେସିଆ ଡାକ୍ତର, ଆଉ ବର୍ତ୍ତମାନ ଯେଉଁ ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି ସେ ତାଙ୍କ ରିଲିଭ ଅର୍ଡ଼ର ଆସିଛି କିନ୍ତୁ ତାଙ୍କୁ ରିଲିଭ ହୋଇନାହିଁ। ଆଉ ଅନ୍ୟ ପୋଷ୍ଟ ଯଥା ସର୍ଜରୀ, ପେଡ଼ିଆଟ୍ରିକ୍, ଗାଇନିକ୍ ଏସବୁ ଖାଲି ଅଛି, ଆୟୁଷ ଡକ୍ଟର ଖାଲି ଅଛନ୍ତି। ବର୍ତ୍ତମାନ ସରକାରୀ ହିସାବରେ ମେଡ଼ିକାଲ ଅଫିସର ଇନଚାର୍ଜ, ମେଡ଼ିସିନ ସ୍ପେଶାଲିଷ୍ଟ ଏବଂ ଆୟୁଷ ଡକ୍ଟର ପୋଷ୍ଟ ବର୍ତ୍ତମାନ ଅଛି, କିନ୍ତୁ ମେଡ଼ିସିନ ସ୍ପେଶାଲିଷ୍ଟ ଯେଉଁ ଅଛନ୍ତି ତାଙ୍କର ସିନିୟର ରେସିଡେଣ୍ଟ ହିସାବରେ ବୁର୍ଲା ଡାକ୍ତରଖାନାକୁ ରିଲିଭ ଅର୍ଡ଼ର ଆସିଯାଇଛି କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ରିଲିଭ ହୋଇନାହାନ୍ତି ଅଛନ୍ତି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର। ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ। ବ୍ରେକ୍ ପରେ ସ୍ୱାଗତ। ଇଣ୍ଡିଆନ୍ ଅଏଲ୍ କମ୍ପାନୀ ପକ୍ଷରୁ ପାରାଦୀପ ହଳଦିଆ ବରୁଣୀ ଲମ୍ବିଥିବା କ୍ରୁଡ୍ ଅଏଲ୍ ପାଇପ୍ ଲାଇନ୍ କାଟି ସେଥିରେ ଭଲ୍ଭ ଫିଟିଂ କରି ଚୋରି କରିବାକୁ ଉଦ୍ୟମ କରାଯାଇଥିବା ସ୍ଥାନକୁ ଠାବ କରାଯାଇଛି। ଏହା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ପିରହାଟ ଚାରିବାଟିଆ ରାସ୍ତା ସ୍ଥାନୀୟ ଶାହାପୁର ନିକଟସ୍ଥ ବୋଲି ଜଣାଯାଇଛି। ତେବେ ଯୁଦ୍ଧକାଳୀନ ଭିତ୍ତିରେ 6 ତାରିଖରେ ଭଲ୍ଭ ଫିଟିଂ ହୋଇଥିବା ସ୍ଥାନର ମରାମତି କରାଯାଇଛି। ଇଣ୍ଡିଆନ୍ ଅଏଲ୍ କମ୍ପାନୀ ପକ୍ଷରୁ ପାରାଦୀପ ହଳଦିଆ ବରୁଣୀ ଲମ୍ବିଥିବା କ୍ରୁଡ୍ ଅଏଲ୍ ପାଇପ୍ ଲାଇନ୍ କାଟି ସେଥିରେ ଭଲ୍ ଫିଟିଂ କରି ଚୋରି କରିବାକୁ ଉଦ୍ୟମ କରାଯାଇଥିବା ସ୍ଥାନକୁ ଠାବ କରାଯାଇଛି। ଏହା ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ପିରାହାଟ ଚାରିବାଟିଆ ରାସ୍ତା ସ୍ଥାନୀୟ ଶାହାପୁର ନିକଟସ୍ଥ ବୋଲି ଜଣାପଡ଼ିଛି। ପାଇପ୍ ଲାଇନ୍ ନିକଟସ୍ଥ ନାଳରେ କ୍ରୁଡ୍ ଅଏଲ୍ ଲିକ୍ ଥିବା ସେ ଜାଣିବାକୁ ପାଇଥିଲେ। କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅବଗତ କରିବା ପରେ ଚଳିତ ମାସ 5 ତାରିଖରେ ବିଭାଗୀୟ ଅଧିକାରୀ ଅଭିମନ୍ୟୁ ମଲ୍ଲିକ ଘଟଣାସ୍ଥଳ ପରିଦର୍ଶନ କରିବା ସହ ମାଟି ଖୋଳି ପାଇପ୍ ଲାଇନ୍ରୁ ଏଭଳି ଚୋରି ଉଦ୍ୟମ କରାଯାଇଥିବା ଜାଣିବାକୁ ପାଇଛନ୍ତି। ଦୁର୍ବୃତ୍ତମାନେ ଅତି ଚତୁରତା ସହ ଉକ୍ତ ପାଇପ୍ ଲାଇନ୍ରେ 2 ଭଲ୍ ଫିଟିଂ କରିଥିଲେ। ତେବେ ଯୁଦ୍ଧକାଳୀନ ଭିତ୍ତିରେ 6 ତାରିଖରେ କଟାଯାଇ ଭଲ୍ ଫିଟିଂ ହୋଇଥିବା ସ୍ଥାନର ମରାମତି କରାଯାଇଛି। ସୂଚନା ଅନୁଯାୟୀ ବିଗତ କିଛି ଦିନ ଧରି ଏହି ପାଇପ୍ ଲାଇନ୍ରୁ କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ ଚୋରି ହେଉଥିବା କମ୍ପାନୀ ସନ୍ଦେହ କରିଥିଲା। ଏକ କଣ୍ଟେନର ପିରାହାଟ ଫାଣ୍ଡି ଇଲାକା ଜାଫରାବାଦ ଅଞ୍ଚଳରେ କିଛି ଦିନ ଧରି ରହିଥିବା ଘଟଣାକୁ ନେଇ କମ୍ପାନୀର ସନ୍ଦେହ ଆରମ୍ଭ ହୋଇଥିଲା। ଗତ ସେପ୍ଟେମ୍ବର 13 ତାରିଖରେ ବିଳମ୍ବିତ ରାତିରେ ପିରାହାଟ ବଜାରରେ ଥିବା ଏକ ସ୍କର୍ପିଓ ଓ କଣ୍ଟେନର ରହିଥିବା ନେଇ ପୁନଶ୍ଚ ସେମାନଙ୍କ ସନ୍ଦେହକୁ ଦ୍ୱିଗୁଣିତ କରିଥିଲା ଏବଂ ଇଣ୍ଡିଆନ୍ ଅଏଲ୍ ପାଇପ୍ ଲାଇନ୍ର କର୍ମକର୍ତ୍ତାମାନେ ପାଖକୁ ଯିବାବେଳେ ଚାଳକ ଓ ଖଲାସି ଦୌଡ଼ି ପଳାଇଥିଲେ, ଯାହାକୁ ନେଇ ପୋଲିସକୁ ସୂଚନା ଦିଆଯାଇଥିଲା। ଏନେଇ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ସେଦିନର ସନ୍ଦେହ ଓ ଆଜିର ଚୋରି ଉଦ୍ୟମ କରାଯାଇଥିବା ସ୍ଥାନ ଠାବ ଘଟଣା ସମ୍ପୂର୍ଣ୍ଣ ଏକ ବୋଲି କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ତେବେ ଉକ୍ତ କ୍ରୁଡ୍ ଚୋରି ଉଦ୍ୟମ କରିଥିବା ରାକେଟ୍ ଏଯାବତ୍ କୌଣସି ଠାବ କରାଯାଇପାରିନାହିଁ। ତେବେ ଏହି ଚୋରି ଘଟଣା ମାମଲା କେବଳ ରୁଜୁରେ ସୀମିତ ରହିଯାଇଛି। एक्चुअली में 14 सितंबर को हम लोगों ने एक टैंकर पकड़ा था पिलफ्रेज में, कुछ लोगों को यहाँ से पकड़ा गया था। वो लोग तो भाग गए पर हम लोगों को पता चला कि यहाँ पे उन्होंने कहीं लीक क्लैंप फिट कर रखा है जिससे कि हमारे तेल की चोरी हो रही है। हमारा तेल तो जन साधारण की प्रॉपर्टी है और उसके लिए हम लोगों ने 14 सितंबर के बाद से ही इंक्वायरी स्टार्ट कर दी और यहाँ पर हम लोग छानबीन स्टार्ट कर दी हम लोगों ने। तिहिड़ी संजय दास का रिपोर्ट, मेट्रो टीवी। ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ କୁରୁବ ଗ୍ରାମର 4 ପରିବାର ଭିଟା ମାଟି ଛାଡ଼ିଛନ୍ତି। ଏହି ପରିବାରଙ୍କୁ ଲାଲ ବାହିନୀ ବିତାଡ଼ିତ କରିବାକୁ ଫତୁଆ ଜାରି କରିଥିଲା। ମାଓବାଦୀଙ୍କ କଡ଼ା ନିର୍ଦ୍ଦେଶରେ ଜୀବନ ବଞ୍ଚାଇବାକୁ ଯାଇ ଭିଟା ମାଟି ଛାଡ଼ିଛନ୍ତି ଏହି 4 ପରିବାର। ଏହାସହ ଗ୍ରାମ ନ ଛାଡ଼ିଲେ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦେବାକୁ ମାଓବାଦୀମାନେ କହିଥିଲେ। ଏହି 4 ପରିବାର ପୋଲିସ ସହ ମିଶି ମାଓବାଦୀଙ୍କ ବିରୁଦ୍ଧରେ କାମ କରୁଥିବା ମାଓବାଦୀମାନେ ଫତୁଆରେ ଉଲ୍ଲେଖ କରିଥିଲେ। ତେବେ ମାଲକାନଗିରି ଏସ୍ପି ଏହି ବିତାଡ଼ିତ ପରିବାରଙ୍କୁ ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।